ଖୋଲିବ ନା ଖୋଲିବନି, ଖୋଲିବ ପୁଣି ଖୋଲିବନି, ପୁଣି ଝୁଲିଲା ସ୍କୁଲ ଖୋଲିବା ନିଷ୍ପତ୍ତି। କେବେ ହେବ ପ୍ରଥମରୁ ପଞ୍ଚମ କ୍ଲାସରୁମ୍ ପାଠପଢ଼ା, ପ୍ରଥମେ ସ୍କୁଲ ଖୋଲିବା ନେଇ ଘୋଷଣା, ଆଉ ଏବେ ଅଚାନକ ନିଷ୍ପତ୍ତି ସ୍ଥଗିତ, ଯାହାକୁ ନେଇ ସ୍କୁଲ ଖୋଲିବା ଉପରେ ବଢ଼ୁଛି ଦ୍ୱନ୍ଦ୍ୱ। ଏବେ ଖୋଲିବ ନାହିଁ ପ୍ରାଥମିକ ସ୍କୁଲ, ଆଜି ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଶିକ୍ଷାମନ୍ତ୍ରୀଙ୍କ କଥାରେ ରହୁନାହିଁ ତାଳମେଳ, ଏହାରି ଭିତରେ ତିନିଥର ବଦଳିଲାଣି ସ୍କୁଲ ଖୋଲିବା ନିଷ୍ପତ୍ତି। ସରକାର ନିଷ୍ପତ୍ତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ 1ରୁ 5 କ୍ଲାସ ଜାନୁଆରୀ 3 ତାରିଖରୁ ଖୋଲିବା ପାଇଁ ଯାଉଛୁ। କୌଣସି ଦ୍ୱନ୍ଦ୍ୱ ଏଥିରେ ରଖିବାର କିଛି କାରଣ ନାହିଁ। 3 ତାରିଖରୁ 1ରୁ 5 ଖୋଲିବା ପାଇଁ ଅଲରେଡି ନିଷ୍ପତ୍ତି ସରିଛି। ଯେଉଁମାନେ ନୋଡାଲ ଅଫିସର ସେମାନେ କ୍ଷେତ୍ର ପରିଦର୍ଶନ କରିଥିଲେ, ତାଙ୍କର ଫିଡ଼ବ୍ୟାକ୍ ନେଲା ପରେ ଏବେ ସାମୟିକ ଭାବରେ ତାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି କରାହେଲା। ଯେଉଁ ସ୍କୁଲ 3 ତାରିଖରୁ ଯେଉଁ ଖୋଲିବା ପାଇଁ ଥିଲା, ବର୍ତ୍ତମାନ ତାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ହେଲା। ପୁଣି ଭାଣ୍ଡିଆ ହେଲେ ଗଣଶିକ୍ଷା ମନ୍ତ୍ରୀ। ଜାନୁଆରୀ 3ରେ ପ୍ରଥମରୁ ପଞ୍ଚମ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ସରକାର। ନିଷ୍ପତ୍ତି ଅନୁସାରେ 23,000 ବିଦ୍ୟାଳୟ ଖୋଲିଥାନ୍ତା, ହେଲେ ସାମ୍ପ୍ରତିକ ସ୍ଥିତି ତଥା କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଲକ୍ଷ୍ୟ ରଖି ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି ସରକାର। ତେବେ ପ୍ରଶ୍ନ, କିପରି ଡିଏମ୍ଇଟିଙ୍କ ସହ ଆଲୋଚନା ନକରି ଗଣଶିକ୍ଷା ମନ୍ତ୍ରୀ ନିଷ୍ପତ୍ତି ଦେଇଥିଲେ? ଅନ୍ୟପଟେ ରାଜ୍ୟରେ କୋଭିଡ୍ର ପ୍ରଭାବ ବଢ଼ୁଥିବା ବେଳେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ପ୍ରତିବାଦ କରାଯାଇଥିଲା। ଖୋଦ୍ ଡିଏମ୍ଇଟି ମଧ୍ୟ ଏନେଇ ଚିନ୍ତା ପ୍ରକଟ କରିଥିଲେ, କିନ୍ତୁ ନିଜ ଜିଦ୍ରେ ଅଟଳ ଥିଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ ବୋଲି କହିଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ସଭାପତି। ଯଦି ସରକାର ବିଭାଗୀୟ ଅଧିକାରୀମାନେ ଆଗୁଆ ଶିକ୍ଷକ ସଂଗଠନ, ଅଭିଭାବକ ସଂଗଠନ ଏବଂ ଛାତ୍ରମାନଙ୍କ ସାଙ୍ଗରେ ଆଲୋଚନା କରିଥାନ୍ତେ ଏବଂ ପରିସ୍ଥିତି ଠିକ୍ ଥାଆନ୍ତା, ପରିସ୍ଥିତିକୁ ଦେଖିକରି ଆଗୁଆ ଆଲୋଚନା କଲା ପରେ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି ନେଇଥାନ୍ତେ, ତାହେଲେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ହୋଇଥାନ୍ତା। ଶିକ୍ଷାପଟା ହୁଏତ ତା ପୂର୍ବରୁ ନିଆଯାଇଥାଇପାରେ, କାରଣ ଓଡ଼ିଶାରେ କେସ୍ ହାର କମିଯାଇଥିଲା ବହୁତ, 100ରୁ 150 କିମ୍ବା 200 ଭିତରେ ସୀମିତ ରହୁଥିଲା, ଓମିକ୍ରନ୍ର ଭୟ ମଧ୍ୟ ନଥିଲା, କିନ୍ତୁ ବର୍ତ୍ତମାନ ଓମିକ୍ରନ୍ର ଭୟ ଆସ୍ତେ ଆସ୍ତେ ଅନ୍ୟ ଷ୍ଟେଟ୍ରେ ବଢ଼ିଗଲାଣି। ସେପଟେ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ପ୍ରସ୍ତୁତ ଥିଲେ ସ୍କୁଲ କର୍ତ୍ତୃପକ୍ଷ। ଦୀର୍ଘ 2 ବର୍ଷ ପରେ ଛାତ୍ରଛାତ୍ରୀଙ୍କୁ ଶ୍ରେଣୀ ଗୃହରେ ଲାଇଭ୍ ପାଠ ପଢ଼ାଇଥାନ୍ତେ, ବର୍ତ୍ତମାନ କିନ୍ତୁ ନିଷ୍ପତ୍ତି ବଦଳିବା ପରେ ଏହା ଆଉ ସମ୍ଭବ ନୁହେଁ ବୋଲି କହିଛନ୍ତି ରାଜଧାନୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ। ଆମେ ସମସ୍ତ ପ୍ରସ୍ତୁତି ସାରିଦେଇଥିଲୁ, ଭର୍ଚୁଆଲ୍ ମିଟିଂ ପ୍ୟାରେଣ୍ଟସ୍ମାନଙ୍କ ସହିତ ଆମର ସରିଯାଇଥିଲା, SMC ମିଟିଂ ବି ସରିଯାଇଥିଲା, କିନ୍ତୁ ବର୍ତ୍ତମାନ ଆଜି ଯେଉଁ ଆସିଲା ନ୍ୟୁଜ୍, ସେଥିରେ ଆମେ ଟିକେ ମର୍ମାହତ। ପିଲାମାନଙ୍କୁ ଲାଇଭ୍ ପଢ଼େଇବାର ଯେଉଁ ଆମର ଆଗ୍ରହ ଥିଲା ସେ ମରିଗଲା। ଥରକୁ ଥର ନିଷ୍ପତ୍ତି ବଦଳାଇ ଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକଙ୍କୁ ମଧ୍ୟ ଚିନ୍ତାରେ ପକାଇବା ସହ ରାଜ୍ୟ ସରକାର ଗଣଶିକ୍ଷା ବିଭାଗର କେମିତି ତାଳମେଳ ରହିଛି ତାହା ଆଜି ପଦାରେ ପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ପ୍ରଦୀପଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ଶତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।